ଗୋଡ଼ର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ଏସ୍ଆଇ ଶୁଭଶ୍ରୀ ନାୟକ। ସୃଜନ ବିଶ୍ୱାସ ନିଜ ଜମିରେ ଚାଷ କରୁଥିବା ବେଳେ ହ୍ୟାଣ୍ଡ ଟ୍ରାକ୍ଟର ତଳେ ଚାପି ହୋଇ ନିଜ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲେ। ପଡ଼ିଆ ବ୍ଲକ ଭଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 56 ଗ୍ରାମର ସୃଜନ ବିଶ୍ୱାସ ପାଠ ପଢୁଥିବା ଜଣେ ଛାତ୍ର। ପୁଅକୁ ନେଇ ବୃଦ୍ଧ ପିତାମାତା ମାଲକାନଗିରି ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ, କିନ୍ତୁ ସୁଫଳ ମିଳିନାହିଁ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ଜମିକୁ ବିକି ପରିବାର ଜୀବନ ବଞ୍ଚାଇଥିଲେ ମଧ୍ୟ ବାମ ଗୋଡ଼କୁ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଥିଲା। ହେଲେ କୃତ୍ରିମ ଗୋଡ଼ ଲଗାଇବା ପାଇଁ ଅର୍ଥ ଅଭାବ ଯୋଗୁଁ ବୃଦ୍ଧ ପିତାମାତା ସୃଜନକୁ ଧରି ନିଜ ଗ୍ରାମରେ ଆସି ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଏହି ଖବର ମିଳିବା ପରେ ମାଲକାନଗିରି ଜିଲ୍ଲା ପୋଲିସରେ କାର୍ଯ୍ୟରତ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ ଏମ୍ବି 56 ସ୍ଥିତ ସୃଜନ ଘରେ ପହଞ୍ଚି ତାଙ୍କୁ ଭେଟିବା ସହ ଆଗାମୀ ଦିନରେ ଚିକିତ୍ସା ପାଇଁ ଆବଶ୍ୟକ ସହଯୋଗ ଦେବା ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।